ପାର୍ଟି ଯେଉଁ ବିଜେଡ଼ିର ଖାଲି ଅରୁଣ ଖାଲି ବ୍ୟୋମକେଶ ରାୟ ନୁହଁ, ସେଠି ଅରୁଣ ସାହୁକୁ ଦେଖନ୍ତୁ, ପ୍ରତାପ ଜେନାକୁ ଦେଖନ୍ତୁ, ଯିଏ ତାଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଛିଡ଼ା ହୋଇଛନ୍ତି, ଭାଗି ସେଠି ଦେଖନ୍ତୁ ତାଙ୍କ ନାଁରେ ମର୍ଡ଼ର କେସ୍ ଅଛି, ପ୍ରମିଳା ମରିକି ଡାଲି ଦୁର୍ନୀତିରେ ଥିଲେ ତାଙ୍କ ନାଁରେ ମର୍ଡ଼ର କେସ୍, ତେଣୁ ଗୋଟେ ସୈତାନମାନଙ୍କର ସେଠି ମିଳିଯାଇଛି, ସବୁ ସୈତାନମାନଙ୍କୁ ନେଇ ଯିଏ ତାଙ୍କୁ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ସିଏ କହୁଛନ୍ତି ମୁଁ ସ୍ୱଚ୍ଛ। କ୍ଷମତା ପାଇଁ ବିଜେଡ଼ିରେ ସୈତାନ ମିଳି, ଯେନ ତେନ ପ୍ରକାରେ କ୍ଷମତା ଦଖଲ କରିବା ପାଇଁ ବିଜେଡ଼ିରେ ଆପ୍ରାଣ ଉଦ୍ୟମ। ବିରୋଧୀ ଦଳର କର୍ମୀଙ୍କୁ ମିଛ କେସ୍ରେ ଫସାଇ ଦିଆଯାଉଛି, ଥାନାକୁ ନିଜ ପଲିଟିକାଲ ଅଫିସ କରାଇ ମନଇଚ୍ଛା କାର୍ଯ୍ୟ କରୁଛନ୍ତି ବିଜେଡ଼ିର ନେତା। ଚାନ୍ଦବାଲିରେ ଅଘୋଷିତ ଫତୱା ଜାରି କରି ଏବେ ବିବାଦକୁ ଆସିଛନ୍ତି ବୋମକେଶ ରାୟ, ଆଉ ବୋମକେଶକୁ ନିଶାନା କରିଛି ଚାନ୍ଦବାଲି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ବୋମକେଶ ଓରଫ ବାପି ରାୟ ବିଚଳିତ ହୋଇପଡ଼ିଛନ୍ତି, ବାଂଶଡ଼ା ଜସିପୁର ଜଳେଶ୍ୱର ମତୋ ଘଣ୍ଟେଶ୍ୱର ପରି ପଞ୍ଚାୟତ ଏବେ ବିରୋଧୀ ଦଳର। ପାଞ୍ଚ ପଞ୍ଚାୟତରେ ବିଜେଡିର ସଂଗଠନ ଏବେ ଦଳ ପାଇଁ ଚିନ୍ତା ପାଲଟିଛି, ସେଥିପାଇଁ ଶାନ୍ତିପ୍ରିୟ ଚାନ୍ଦବାଲିରେ ଅଶାନ୍ତିର ମଞ୍ଜି ପୋତୁଛନ୍ତି ବୋମକେଶ। 302 ଅଭିଯୁକ୍ତଙ୍କୁ ବିଧାୟକଙ୍କ ଚାପରେ ଖସାଇ ଦିଆଯାଇଛି, ଚାନ୍ଦବାଲିରେ ଅରାଜକତା ସୃଷ୍ଟି କରାଯାଉଛି, ତେଣୁ ସେ ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଧାୟକ କେବଳ ବିଜେଡ଼ିର ଗୁଣ୍ଡାମାନଙ୍କ ପାଇଁ ସେଠି ଫୋନ୍ କରିଛନ୍ତି, ଯେହେତୁ ସେଠି ସେ ପଲିଟିକାଲ ପ୍ରୋବ୍ଲେମ କଥା ନିଜେ ମାନିଛନ୍ତି, ସେଠି ପଲିଟିକାଲ ପ୍ରୋବ୍ଲେମ ଅଛି ମୁଁ ବି କହୁଛି, କାହିଁକି ନା ବାଁଶଗଡ଼ା ଥାନା ଅଣ୍ଡରରେ ଯେଉଁ ପଞ୍ଚାୟତମାନ ଅଛି, ବାଁଶଗଡ଼ା ପଞ୍ଚାୟତଟା 90 ମସିହାରୁ କଂଗ୍ରେସ ସରପଞ୍ଚ, ତା ପାଖରେ ଜସିପୁର ପଞ୍ଚାୟତ କଂଗ୍ରେସର ସରପଞ୍ଚ, ଜଳସେପୁର ପଞ୍ଚାୟତ କଂଗ୍ରେସର ସରପଞ୍ଚ, ମତୋର କିଛି ଗାଁ ଯେଉଁ ଅଛି ବାଁଶଗଡ଼ା ଥାନା ଅଣ୍ଡରରେ ମତୋରେ ମଧ୍ୟ କଂଗ୍ରେସ ସରପଞ୍ଚ, ଯେଉଁ ଘଣ୍ଟେଶ୍ୱର ଅଞ୍ଚଳ ସେଠି ବିଜେପି କିଛି ରାଇଜ କରିଛି, ତେଣୁ ବିଧାୟକ ବିଚଳିତ ହୋଇଛନ୍ତି, ବିଚଳିତ ହୋଇ ସେ କ'ଣ କହୁଛନ୍ତି ନା ପଲିଟିକାଲ ପ୍ରୋବ୍ଲେମ ଅଛି, ତାଙ୍କ କଥା ଯେହେତୁ ଲୋକ ସେଠି ତାଙ୍କ ଫରରେ ନାହାନ୍ତି, ତାଙ୍କ କଥା ରହିନାହିଁ, ସେ ତାକୁ ଖରାପ ଭାଷାରେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଯେ ଚାନ୍ଦବାଲି ବିଧାୟକ ଯଦି ଗୁରୁବାବୁ କିଛି ତ୍ରୁଟି କରିଥିଲେ ତାହେଲେ ଚାନ୍ଦବାଲି ବିଧାୟକ ଚାନ୍ଦବାଲି ଓଆଇସି ବାଂଶଡ଼ାର ଓଆଇସିଙ୍କି କହିପାରିଥାନ୍ତେ, ଥାନାର ଓଆଇସିଙ୍କି ଏବଂ ଭଦ୍ରକ ଜିଲ୍ଲାର ଏସ୍ପିଙ୍କି କହିପାରିଥାନ୍ତେ। ତାଙ୍କୁ କେଉଁ ସାମ୍ବିଧାନିକ ଅଧିକାର କିଏ ଦେଲା ଜଣେ ଏଏସ୍ଆଇଙ୍କି ବଦଳି କରିବା ପାଇଁ, ସେ ଯେଉଁ ମୋଟୁ ଥାନାକୁ ବଦଳି କରିବା ପାଇଁ ଧମକ ଦେଇଛନ୍ତି। ତାପରେ ସେ ଯେଉଁ କହିଛନ୍ତି ଡିଜିପିଙ୍କ ପାଖରେ ବସି ମୁଁ ତତେ ବୁଲେଇ ଫୋପାଡ଼ି ଦେବି, ଆମେ ସନ୍ଦେହ ପ୍ରକଟ କରୁଛୁ ଯେ ରାଜନୈତିକ ଦଳର କ୍ଷମତାଶାଳୀ ବିଧାୟକ ମନ୍ତ୍ରୀମାନେ ଶାସନ କଳକୁ ପ୍ରଶାସନ କଳକୁ ହାତରେ ରଖିଥିବାର ଏକ ସ୍ୱତନ୍ତ୍ର ନମୁନା ଏବଂ ତାଙ୍କ ବକ୍ତବ୍ୟରୁ ସ୍ପଷ୍ଟ ଜଣାପଡ଼ୁଛି। ଆମେ ତା ଦୃଢ଼ ନିନ୍ଦା କରୁଛୁ, କାରଣ ଜଣେ କ୍ଷମତାସୀନ ଦଳର ଜଣେ ଶକ୍ତିଶାଳୀ ବିଧାୟକ, ଦୁଇଥର ଚାନ୍ଦବାଲି ମାଟିର ବିଧାୟକ, ତାଙ୍କ କଥାବାର୍ତ୍ତା ତାଙ୍କ ଆଚର ଉଚ୍ଚାରଣରେ ଚାନ୍ଦବାଲି ମାଟିର ବାସ୍ନା ବାରି ହେଉନି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ତାଙ୍କ ଗାଦିକୁ ସୁରକ୍ଷିତ କରିବା ପାଇଁ ବିରୋଧୀ ଦଳର କର୍ମୀମାନଙ୍କୁ ଧମକ ଚମକ ଦେଇ ଥାନା ବ୍ଲକ ମାଧ୍ୟମରେ ହଇରାଣ ହରକତ କରି କଂଗ୍ରେସର କର୍ମୀମାନଙ୍କୁ କଂଗ୍ରେସ ନେତାମାନଙ୍କୁ ତାଙ୍କ ପାଖକୁ ଟାଣି ନେବା ପାଇଁ ଏହା ଏକ ହୀନ ପ୍ରୟାସ। ସେପଟେ ବୋମକେଶଙ୍କ ଅଡିଓ ଭାଇରାଲ ପରେ ଛାତ୍ର କଂଗ୍ରେସ ଦାୟର କରିଛି ଏତଲା। ଛାତ୍ର କଂଗ୍ରେସ ଅଭିଯୋଗ କରିଛି ଯେପରି ଭାବେ ଜଣେ ବିଧାୟକ କାର୍ଯ୍ୟରତ ପୋଲିସ ବାବୁଙ୍କୁ ଧମକ ଦେଇଛନ୍ତି, ତାଙ୍କ ବିରୋଧରେ ଆକ୍ସନ ନେବାର ଆବଶ୍ୟକତା ରହିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଛାତ୍ର କଂଗ୍ରେସ ଡିଜି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି। ସେପଟେ କଣ ଥିଲା ବୋମକେଶ ଓ ପୋଲିସ ବାବୁଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଅଡିଓ ଆଉଥରେ ଶୁଣନ୍ତୁ। ସେ ଯେଉଁ କହୁଛନ୍ତି ଲୋକ ପ୍ରତିନିଧି ପାଇଁ ଆମେ କହିଲୁ ବୋଲି ତାଙ୍କ ଏସ୍ପିଙ୍କୁ ଯେଉଁ ଡିଜିଙ୍କୁ ଜଣେଇଥାନ୍ତେ, ତମେ କିଏ ଧମକେଇବାକୁ, ତମକୁ ଅଧିକାର ଦେଲେ କି ତମେ ଧମକେଇବା ପାଇଁ? ତମେ ବିଧାୟକ ଅଛ, ତମେ ତମ କାମ କର, ତମେ ତ ବହୁତ ଇସ୍ୟୁ, ଚିଟଫଣ୍ଡ ଇସ୍ୟୁ ହଉ ଇଆ ଇସ୍ୟୁ ସବୁ କଣ୍ଟ୍ରୋଭର୍ସି ରହିବା ଚାହୁଁଛ, ସବୁ ଇସ୍ୟୁ ତମେ ନିଜେ ଅଛ, ତମେ କ'ଣ ଲୋକ ପ୍ରତିନିଧିଙ୍କ କଥା ତମେ କହିବ? ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କ'ଣ ହେଉଛି, ବୁଝିଲ ନାଇଁ? ହଁ ସାର୍, ତମେ ତାକୁ ଜାଣିଛୁ କି ଏଗ୍ରେଭେଟ ଅଧିକା କରୁଛ, କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ, ଗୋଟେ ଏରିଆ ଅଛି ମୋଟୁ କୋରାପୁଟର, ହଁ ସାର୍, ସେଇଠି ପୋଷ୍ଟିଂ କରାଇଦେବି, ହଁ ସାର୍ କରିଦିଅନ୍ତୁ, ପଳାଇ ଶୁଣୁ କରିବୁନି, ବୁଝିଲ ନାହିଁ? ବଦଳିର ବସ୍ ବୋମକେଶ ଓରଫ ବାପି ରାୟ କେତେବେଳେ ମାଫିଆଙ୍କ ଲିଙ୍କ ତ ଆଉ କେତେବେଳେ ମଦ ମୃତ୍ୟୁ ଘଟଣାରେ ବିବାଦକୁ ଆସୁଛନ୍ତି, ତେବେ ଏଥର ଜଣେ କର୍ତ୍ତବ୍ୟରତ ପୋଲିସ ବାବୁଙ୍କୁ ଯେପରି ଭାବେ ବ୍ୟବହାର କରିଛନ୍ତି ଏହା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଚାନ୍ଦବାଲିରୁ ଭାଗିରଥି ସେଠୀଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।